ବାଡ଼େଇଲେ କ'ଣ ଜାଲ ଚିରି ଯାଉଛି ମିଳିଗଲେ ଏଇଟା ଜାଲ ପୁରା ପୁଣା ହେଇଗଲା। ଏପଟକୁ ଆସୁନୁ ମଝିରେ ଛଡ଼ିଯାଉ। ହଁ 2 ଜଣ ଛାଡ଼ ତ ମୁଁ ଆଣି ସେ ଜାଲଟା ବାଡ଼େଇକି ଆଉଛି ପଳେଇବା। କେଉଁ ଜାଲଟା? ସେ ଜାଲ ବାଡ଼ି ତ ଆଉ ବାଡ଼ିଆନି ସେ ଜାଲ ନବାନି ଥାଉ। ସକାଳେ ଗାଞ୍ଜି ଜାଲ ଆସିଲେ ପଡ଼ିବ ସିଆଡ଼େ ତାପରେ ଗାଞ୍ଜି ଜାଲ ପକେଇ ଦେଇକି ଆସିକି ଆକୁ ଜାଲ ବାଡ଼େଇକିରି ଘରକୁ ମାଛ ନେଇକି ଯିବୁ। ଟାଇମ୍ 4ଟା ହେଲା କି ନା ଅଧିକା 4ଟା ହେଲା 7ଟା ବେଳକୁ ସନ୍ଧ୍ୟା ହେଉଛି। ସେ ଅଳ୍ପ ଯାଗୁଥିବ। ତମରି ମାଛ ଲାଗିଥିଲେ ଛଡ଼େଇ ଗଲା। ତାହେଲେ ମୁଁ ତ ଯିବି। ହଁ ହଉ ସେଠୁ ଉଠେଇକି ଆଣିବି ଗୋଟେ ନାରେ।